सजगन है पछरे काही की कांदीबा पछरे काही की कांदीबा पैसा पडुनी समय जाउनी सुजोग काही की छाडीबा सुजोग काही की छाडीबा कुआडे न जाई घरे बसी बसी रोगर निदान जानिबा फोन टीए करियो बा चिठी लेखि आस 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 आमे डाक्तरंकु पचारि बुझिबा डाक्तरंकु पचारि बुझिबा डाक्तरंकु पचारि बुझिबा। श्रोता बंधु नमस्कार, ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଶ୍ରୋତା ବନ୍ଧୁ, ଆମେ ଆମର କାର୍ଯ୍ୟକ୍ରମରେ ଅନେକ ଥର ଆଲୋଚନା କରିଛୁ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କରେ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ମହତ୍ତ୍ୱ ଅଲଗା ଅଲଗା ଏବଂ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସେମାନେ ଯେତେବେଳେ କୌଣସି କାର୍ଯ୍ୟ ହରେଇ ବସନ୍ତି ସେତେବେଳେ କେବଳ ଆମେ ଅନୁଭବ କରୁ ସେମାନଙ୍କର ମହତ୍ତ୍ୱ। ଯେତେବେଳେ ପର୍ଯ୍ୟନ୍ତ ଅଙ୍ଗଟି ଠିକ୍ ଭାବରେ କାମ କରୁଥାଏ ଆମେ ବହୁତ ହତାଦର କରିଥାଉ, ଅନେକ ସମୟରେ ଯତ୍ନ ନେଇନଥାଉ। କିନ୍ତୁ ଆମର ଚିକିତ୍ସା ବିଜ୍ଞାନୀମାନେ ଡାକ୍ତରମାନେ ସବୁବେଳେ ଆମକୁ କହିଆସିଛନ୍ତି ଯେ ଆମ ଶରୀରର ଈଶ୍ୱର ପ୍ରଦତ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ସଠିକ୍ ଯତ୍ନ ନେବା ଆମର ନିହାତି କର୍ତ୍ତବ୍ୟ। ବର୍ତ୍ତମାନ ଯେପରି ଆପଣମାନେ ଜାଣିଛନ୍ତି କରୋନା ସମୟ, ଏପରି ସମୟରେ କୁହାଯାଉଛି ନାକ, ପାଟି, ଗଳା ଏପରିକି ଆଖିର ଯତ୍ନ ନେବା ନିହାତି ଆବଶ୍ୟକ, କାରଣ ଏହି ସବୁ ମାର୍ଗ ଦେଇ ଆମ ଶରୀର ମଧ୍ୟକୁ କରୋନା ଭୂତାଣୁ ପ୍ରବେଶ କରୁଛି ଏବଂ ଆମେ କରୋନା ଆକ୍ରାନ୍ତ ହେଉଛୁ। ଯେତେବେଳେ ଆଖି କଥା ଆସେ ସାଧାରଣତଃ ଆମେ ଭାବୁ ଯେ କେବଳ ଆଖିରେ ଠିକ୍ ଭାବରେ ଦେଖାନଯିବା, ଚଷମା ପିନ୍ଧିବା ବା ଏହିପରି କିଛି ସମସ୍ୟା ଥାଇପାରେ। କିନ୍ତୁ ଆଖିରେ ଯେ କଳା ମତିଆ ବିନ୍ଦୁ ହୋଇପାରେ, ଆଖିରେ ଯେ ଚାଳିଶା ହୋଇପାରେ, ଏପରିକି ଛୋଟ ଛୋଟ ଆଘାତ ଯେ ପରବର୍ତ୍ତୀ ସମୟରେ ଆମକୁ ଦୃଷ୍ଟି ବାଧିତ କରିପାରେ, ଏ ସମ୍ପର୍କରେ ଅନେକ ବ୍ୟକ୍ତି ଜାଣିନଥାନ୍ତି। ଶ୍ରୋତାବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଭାରତୀୟ ଚକ୍ଷୁ ବିଶେଷଜ୍ଞ ଆସୋସିଏସନ୍ ତରଫରୁ ଯେଉଁ ରିପୋର୍ଟ 2019 ପ୍ରକାଶ ପାଇଥିଲା ତାହା ଅନୁଯାୟୀ ଭାରତରେ ପ୍ରତ୍ୟେକ ବର୍ଷ ପ୍ରାୟ ଲକ୍ଷାଧିକ ବ୍ୟକ୍ତି ସେମାନଙ୍କର ଦୃଷ୍ଟିଶକ୍ତି ହରାନ୍ତି ଛୋଟ ମୋଟ ଆଘାତରୁ। ଯଦି ଠିକ୍ ସମୟରେ ସେହି ଆଘାତର ଚିକିତ୍ସା କରାଯାଇପାରିଥାନ୍ତା ଏବଂ ଲୋକମାନେ ସଚେତନ ହୁଅନ୍ତେ ସେମାନଙ୍କ ଦୃଷ୍ଟିଶକ୍ତିକୁ ବଞ୍ଚାଯାଇପାରନ୍ତା। ଆଜିର ଏହି ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମରେ ବିଷୟବସ୍ତୁ ରହିଛି ଆଖିରେ ଆଘାତ ଲାଗିଲେ କ'ଣ କରିବେ ଏବଂ ଦୃଷ୍ଟିଶକ୍ତିର ସୁରକ୍ଷା ଆମେ କିପରି କରିପାରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଆମ ରାଜ୍ୟର ଜଣେ ବରିଷ୍ଠ ଚକ୍ଷୁ ରୋଗ ବିଶେଷଜ୍ଞ ତଥା ହାଇଟେକ୍ ମେଡିକାଲ କଲେଜର ଚକ୍ଷୁ ବିଭାଗର ପ୍ରାଧ୍ୟାପକ ଡାକ୍ତର ପ୍ରଶାନ୍ତ କୁମାର ନନ୍ଦ ଅଛନ୍ତି। ଡାକ୍ତର ନନ୍ଦ, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର। ନମସ୍କାର ପ୍ରଫେସର ନନ୍ଦ, ଆମ ଶରୀର ଚକ୍ଷୁ ହେଉଛି ଏକ ଅତି ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଏବଂ କୁହାଯାଏ ଆଖି ଥିଲେ ସାକ୍ଷୀ ଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆଘାତ ଲାଗେ ଆଖିରେ ଏବଂ ବେଳେବେଳେ ଛୋଟ ଆଘାତ ଲାଗେ, ଗୁରୁତର ଆଘାତ ଲାଗେ ଏବଂ କିଛି ଆଘାତ ହୁଏତ ଅଳ୍ପ ସମୟରେ ଠିକ୍ ହୋଇଯାଇପାରେ ଏବଂ କିଛି ଆଘାତ ଆମକୁ ଦୃଷ୍ଟି ବାଧିତ ମଧ୍ୟ କରିପାରେ। ତେଣୁ ପ୍ରଥମେ ଆମେ ଜାଣିବା କେଉଁ ପ୍ରକାର ଆଘାତ ଲାଗେ। ଭଗବାନ ଦୁଇଟି ଆଖି ଦେଇଛନ୍ତି ଏବଂ ଆଖିଟା ବହୁତ ସୂକ୍ଷ୍ମ ଏବଂ ନରମ ଜିନିଷଟା, ସେଥିଲାଗି ଭଗବାନ ତାକୁ ଦୁଇଟା ହାଡ଼ର କୋଠରୀ ଭିତରେ ରଖିଛନ୍ତି ଏବଂ ଆଗକୁ ଆମେ ଯେଉଁ ଦେଖୁଛେ ଆମର ଶ୍ୱେତପଟଳ ଅଛି, ସ୍ୱଚ୍ଛ ପଟଳ ଅଛି, ତାକୁ କଭର କରିକିରି ଅପର ଲିଡ୍ ଆଉ ଲୋଅର ଲିଡ୍ ଦୁଇଟା ପତା ତାକୁ ଘୋଡ଼େଇକି ରଖିଥାନ୍ତି। ବାହାରୁ ହଠାତ୍ କିଛି ଜିନିଷ ଆଘାତ ବାଜିଲେ ଏଇ ଯେଉଁ ହାଡ଼ର କୋଠରୀ ସେମାନେ ତାକୁ କିଛିଟା ପ୍ରତିଘାତ କରିଥାନ୍ତି। ଅଧିକାଂଶ ସମୟରେ ଆମର କାର୍ଯ୍ୟକ୍ଷେତ୍ରରେ କାମ କଲାବେଳେ ଆମେ ବିଭିନ୍ନ ସମୟରେ କିଛି ନା କିଛି ହଠାତ୍ ଉଦ୍ଦେଶ୍ୟବଶ ହଉ ବା ଅସାବଧାନତା ବସିରୁ କିଛିଟା ବାଜିଯାଏ। ଆଜ୍ଞା, ଧରନ୍ତୁ ଆମର ହେଉଛି ସାଧାରଣତଃ କୃଷି ପ୍ରଧାନ ଦେଶ, ଆମର ଅଧିକାଂଶ ଲୋକ ବିଲରେ କାମ କରନ୍ତି। ବିଲରେ କାମ କଲାବେଳେ ଧାନ ଗଛର ଡାଳ ପତ୍ର, ଯେକୌଣସି ଗଛର ପତ୍ର ବାଜି ଯାଇପାରେ। ଗୋରୁ ଗାଈଙ୍କ ସାଙ୍ଗେ କାମ କଲାବେଳେ ତାଙ୍କର ସିଂହ, ତାଙ୍କର ଲାଙ୍ଗୁଡ଼, ତା ମଧ୍ୟ ଆଖିରେ ବାଜି ଯାଇପାରେ। ଯେଉଁମାନେ ପଥର ମୂର୍ତ୍ତି କାମ କରୁଛନ୍ତି, ପଥରକୁ ନିହାଣ ମୁହଁରେ ଛେଚିଲା ବେଳେ ପଥରର ଗୁଣ୍ଡ ଖଣ୍ଡେ ଆଖିରେ ବାଜି ଯାଇପାରେ। ଯେଉଁମାନେ ଆଜ୍ଞା ଲୁହା କାମ କରୁଛନ୍ତି, ଲୁହା କଟିଂ କରୁଛନ୍ତି, ଲୁହା କଟର ସାହାଯ୍ୟରେ କଲାବେଳେ ଛୋଟ ଛୋଟ ଲୁହା ଖଣ୍ଡ ତାଙ୍କ ଆଖିରେ ପଡ଼ିଯାଇପାରେ। ଯେଉଁମାନେ ଘର କାମ କରୁଛନ୍ତି, ଯେତେବେଳେ ଚୂନ ଲଗାଉଛନ୍ତି,
ସାଧାରଣତଃ ତରଳ ପଦାର୍ଥ ଚୂନ ବି ତାଙ୍କ ଆଖିରେ ପଡ଼ିଯାଇପାରେ। ଇଭିନ୍ ପାନ ବିକାଳିଟିଏ ମଧ୍ୟ ଯେତେବେଳେ ତରତର ହେଇକରି ତାର ଚୁକୁଛି ସେ ଚୂନ ଟିକେ ତା ଆଖିରେ ମଧ୍ୟ ପଡ଼ିଯାଇପାରେ। ଏହା ଛଡ଼ା ଧରନ୍ତୁ ଛୋଟ ପିଲାଟିଏ ଅଛି, ପେନ୍ସିଲ୍ ଟିକେ ଧରୁଛି, ନିଜ ଭିତରେ କଳିତ କ୍ରଳ କଲେ ପେନ୍ସିଲ୍ଟା ମୁନଟା ବାଜିଗଲା, ଖଣ୍ଡିଆ ହେଇଯାଇପାରେ। ଆମର ଜିଓମେଟ୍ରି ବକ୍ସ ଅଛି ସେଥିରେ ଯେଉଁ ଡିଭାଇଡର୍ ରାଉଣ୍ଡର୍ ଅଛି ତାର ମୁନ ବି ମୁନିଆ ବାଜିଯାଇପାରେ। ଏହି ସମସ୍ତ ଜିନିଷ ଯେତେବେଳେ ବାଜେ ସେତେବେଳେ ଆଖିରେ କିଛି ନା କିଛି କ୍ଷତି ଘଟେ ନିଶ୍ଚୟ। ଏବଂ ଆପଣ ପ୍ରଥମରୁ କହିଦେଇଛନ୍ତି ଯେ ଆଖି ଅତି ସୂକ୍ଷ୍ମ ଅଙ୍ଗ। ଏହା ସହିତ ଧରନ୍ତୁ ଆମର ବିଭିନ୍ନ ସ୍ପୋର୍ଟସ୍ ଅଛି, ବର୍ତ୍ତମାନ ତ କ୍ରିକେଟ୍ ସିଜିନ୍, ବଲ୍ ବାଜିଗଲା, ବ୍ୟାଟ୍ର କିଛି ଅଂଶ ବାଜିଗଲା, ରିସେଣ୍ଟଲି ଅଲମ୍ପିକ୍ସ ଯାଇଛି, ବକ୍ସିଂ ଦେଖୁଛନ୍ତି, ସେହି ସମୟରେ ହାତୀର ମୁଥ ବି ଆଖିରେ ବାଜିଯାଇପାରେ। ଏଇଟା ଉଦ୍ଦେଶ୍ୟମୂଳକ ନୁହଁ, ବାଇଚାନ୍ସ ବାଜିଯାଏ। ଏବଂ ଏହା ସହିତ ଯେଉଁଗୁଡ଼ାକ ସ୍ନୋ ଡ୍ରାଇଭିଂ ସ୍ପୋର୍ଟସ୍ ଗୁଡ଼ାକ ଅଛି ସେଥିରେ ମଧ୍ୟ କିଛିଟା ଆମର କ୍ଷତି ହୁଏ ଅଲ୍ଟ୍ରାଭାୟୋଲେଟ୍ ରେଡ୍ ପାଇଁ। ଏହା ଛଡ଼ା ଆମର ଛୋଟ ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି ତାଙ୍କର ଫୋର୍ସେପ୍ ଡେଲିଭରି ହୁଏ, ସେତେବେଳେ ଡାକ୍ତର ଯେତେବେଳେ ଡେଲିଭରି କରାନ୍ତି ସେଇ ଡେଲିଭରିର ଯେଉଁ ଯନ୍ତ୍ରପାତି ସେଇଟା ମଧ୍ୟ ଆଖିରେ ବାଜିକିରି ଆଖିରେ କିଛି ଆଘାତ ସୃଷ୍ଟି କରେ। ମାଆ ଯେତେବେଳେ ଛୋଟ ଛୁଆକୁ କ୍ଷୀର ପିଆଏ ସେତେବେଳେ ମଧ୍ୟ ବେଳେବେଳେ ତାର ଅନ୍ତବସ୍ତ୍ରର କୌଣସି ଛୋଟ ହୁକ୍ଟିଏ ତା ଆଖିରେ ଲାଗିଗଲେ ଛୋଟିଆ ଆଖିଟେ ମଧ୍ୟ ଖଣ୍ଡିଆ ହୋଇଯାଇପାରେ। ଯେତେବେଳେ ସ୍କୁଲ ପିଲା ବଡ଼ ହୁଏ ତାଙ୍କ ଭିତରେ ମନମାଳିନ୍ୟ ଗଲେ କିଏ କାହାକୁ ମରାମରି ପିଟାପିଟି ହୋଇକରି ହୁଅନ୍ତି। ଛୋଟ ଛୁଆର ନଖରୁ ମାଆର ଆଖିରେ ବାଜିକିରି କର୍ନିଆଲ ଇଞ୍ଜୁରୀ ମଧ୍ୟ ହୁଏ। ୟା ଛଡ଼ା ବି କେତେ ଜଣ ଏସିଡ୍, ଆଲକାଲି ବିଭିନ୍ନ ପ୍ରକାର ରାଗରେ ବି ମଧ୍ୟ ଜଣଙ୍କ ଉପରକୁ ପକାଇ ଦେଉଛନ୍ତି, ସେଥିରେ ମଧ୍ୟ ଆଘାତପ୍ରାପ୍ତ ହୋଇକରି ହୁଏ। ଇଏ ସମସ୍ତ ସତ୍ତ୍ୱେ ଆମେ ଆକ୍ସିଡେଣ୍ଟ ପ୍ରୋନ୍ ଦୁନିଆରେ ରହୁଛେ, ଆମର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟଟା ବହୁତ କମନ୍। ଆମେ ଯେତେବେଳେ କାର୍ ଡ୍ରାଇଭିଂ କରୁଛେ ବା ରାସ୍ତାରେ କିଛି ଆଘାତପ୍ରାପ୍ତ ହେଉଛି, ଆମେ ଯେତେବେଳେ ଚଷମା ପିନ୍ଧିଛେ ବା ଗାଡ଼ିର କାଚ, ବସ୍ର କାଚ, ତା ବି ଆମ ଦେହରେ ବାଜିଯାଇପାରେ। ବହୁତ ଦିନ ତଳ କଥା କହୁଛି, ଟ୍ରେନ୍ରେ ଗଲାବେଳେ ପିଲାମାନେ ଛୋଟ ଛୋଟ ଟେକା ଫୋପାଡ଼ନ୍ତି, ବସ୍ରେ ଗଲାବେଳେ ଛୋଟ ଛୋଟ ଟେକା ଫୋପାଡ଼ନ୍ତି, ଠିକ୍ କଥା, ହଁ, ସେମାନେ ଖୁସିରେ ପକାନ୍ତି, କିନ୍ତୁ ଯେଉଁ ସ୍ପିଡ୍ରେ ସେ ଟେକା ଆସିକରି ଯଦି ବାଇଚାନ୍ସ କାହାର ଆଖିରେ ବାଜେ, ମୁଁ ମୋ ଜୀବନରେ ଦୁଇ ତିନିଟା ଘଟଣା ଦେଖି, ବିଶେଷ କରି ଯେଉଁମାନେ ଝରକା ପାଖରେ ଝରକା ପାଖରେ ବସିଥାନ୍ତି ସେମାନଙ୍କ ଆଖିରେ ବାଜିଲେ ସେମାନଙ୍କର ଆଖି ନଷ୍ଟ ହେବାର ସମ୍ଭାବନା ଥାଏ। ବହୁତ ବଢ଼ିଆ କଥା କହିଲେ, କିନ୍ତୁ ଡାକ୍ତର ନନ୍ଦ ଜଳ କଥା ଆପଣ ଛାଡ଼ିଦେଲେ, ସେଟା ହେଉଛି ଆମ ଘରର ମା, ଭଉଣୀ, ଭାଉଜଙ୍କ କଥା, ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କର ଆଖିରେ ମଧ୍ୟ ଅନେକ ସମୟରେ ଯେତେବେଳେ ସେମାନେ ରୋଷେଇ କରନ୍ତି, ରୋଷେଇ କଲାବେଳେ ମାଛ ଛାଡ଼ିଲା ବେଳେ ତେଲର କିଛି ଅଂଶ ଫୁଟଣ ଆଖିରେ ପଡ଼ିଯାଏ। ଆଉ ତା ଛଡ଼ା ଘରେ ବି ଯେତେବେଳେ ଔଷଧ ଥାଏ, ଆପଣ ମନେ ରଖିଥିବେ ଆମର ଆଖି ଗୁଡ଼ାକ ଡ୍ରପ୍ରେ ଥାଏ, କିନ୍ତୁ ବେଳେବେଳେ କାନ ଡ୍ରପ୍ ବି ଆସେ ସେହି ପଦ୍ଧତିରେ, କଣ ନଖା ହେଇଥାଏ ସେଥିଲାଗି କଣ ନଖା ପାଇଁ ମଧ୍ୟ ସେ କ୍ୟାଣ୍ଡିଡ୍ର ବିଭିନ୍ନ ପ୍ରକାର ଡ୍ରପ୍ ଆକାରରେ ଥାଏ, ଭୁଲ ବଶତଃ ଅନ୍ୟ ଡ୍ରପ୍ ଗୁଡ଼ାକ ଆଖିରେ ପଡ଼ିଯାଏ, ଫଳରେ ଆଖିର କିଛିଟା କ୍ଷତି ହୁଏ। ଗତଥର କାର୍ଯ୍ୟକ୍ରମରେ ଆପଣ ଏକ ବହୁତ ଭଲ ପ୍ରସଙ୍ଗ କହିଥିଲେ ଯାହାକି ଆମର ଶ୍ରୋତା ଭାଇ ଭଉଣୀମାନଙ୍କ ମନକୁ ଖୁବ୍ ଭଲ ଭାବରେ ଛୁଇଁଥିଲା। ବର୍ତ୍ତମାନ କରୋନା ସଂକ୍ରମଣ ସମୟରେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଘରେ ସାନିଟାଇଜର ରଖାଯାଇଛି ଏବଂ ଅନେକ ଲୋକ ହ୍ୟାଣ୍ଡ ସାନିଟାଇଜରକୁ ଏପରି ରଖିଥାନ୍ତି ଯାହାକି ଛୋଟ ପିଲାମାନେ ଥଟା ତାମସାରେ ଚିପି ଦିଅନ୍ତି ଏବଂ ସାନିଟାଇଜର ଆଖିରେ ପଡ଼ି ମଧ୍ୟ ପିଲାମାନଙ୍କର ଯେଉଁ ସାନିଟାଇଜର ଅଛି ଯେଉଁଟା ଏରୋସଲ୍ ଫର୍ମରେ ଥାଏ, ଆଜ୍ଞା, ସେଇଟା ଦୁଇ ପ୍ରକାର ଲୁବ୍ରିକେଟିଂ ଫର୍ମ ଯେଉଁଟାକ ଅଛି ଏରୋସଲ୍ ଫର୍ମର, ତାକୁ ଚିପି ଦେଲେ ସେଇଟା ଡାଇରେକ୍ଟଲି ଆପଣଙ୍କ ଆଖିରେ ହିଟ୍ କରିବ ଏବଂ ଚକିର କ୍ଷତି ଘଟେଇବ। କିନ୍ତୁ ଯେଉଁଟାକ ଲିକ୍ୱିଡ୍ ଫର୍ମର ଅଛି ସେଗୁଡ଼ାକ ହାତରେ ମାରିକି ହାତ ଆଖିରେ ବାଜିଗଲେ ତାହେଲେ ମଧ୍ୟ ଆଖିରେ କ୍ଷତି ହେବ ନିଶ୍ଚିତ ଭାବରେ। ବହୁତ ବଢ଼ିଆ ଭାବରେ, ପ୍ରାଞ୍ଜଳ ଭାବରେ, ବୋଧ ହୁଏ ଯେତେ ପ୍ରକାର ଆଖିର ଆଘାତ ଅଛି ସେ ସମ୍ପର୍କରେ ଆପଣ ଆଲୋଚନା କରିଦେଲେ। ବର୍ତ୍ତମାନ ଆସିବ, ମନେ କରନ୍ତୁ ଜଣେ ବ୍ୟକ୍ତିଙ୍କର ଆଖିରେ ଦୁର୍ଭାଗ୍ୟବଶତଃ କିଛି ଆଘାତ ଲାଗିଲା, ସେ ପ୍ରଥମେ କ'ଣ କରିବେ? ଡାକ୍ତରଖାନା ଚକ୍ଷୁ ବିଶେଷଜ୍ଞଙ୍କ ପାଖକୁ ଯିବେ, ଏଇଟା ହେଉଛି ଦ୍ୱିତୀୟ ସ୍ତରର କାମ, ଘରେ ପ୍ରଥମେ କ'ଣ କରିବେ? ସାଧାରଣତଃ ଯେତେବେଳେ ଆଖିରେ କୌଣସି ଆଘାତ ଲାଗେ, ଆଘାତ ସମୟରେ କିଛି ଜିନିଷ ବି ଆଖିରେ ପଡ଼ିଯାଏ, ଆଜ୍ଞା, ରାସାୟନିକ ପଦାର୍ଥ ପଡ଼ୁ, କିଛି ଫରେନ୍ ବଡ଼ି ପଡ଼ୁ, କିଛି ପୋକ ପଡ଼ୁ, କିଛି ମାଡ଼ ବାଜୁ, ଯାହା ବି ହେଲେ ପ୍ରଥମ କାମ ହେଲା ଆପଣ ଆଖିକୁ ପରିଷ୍କାର ଭାବରେ ପରିଷ୍କାର ପାଣିରେ ଧୋଇନେବେ। ପରିଷ୍କାର ପାଣିରେ ଧୋଇବାର ଗୋଟେ ଛୋଟ ପଦ୍ଧତି ହେଉଛି ଆପଣ ରୋଗୀଟାକୁ ଶୋଇଦେବେ, ପରିଷ୍କାର ପାଣି ନେବେ, ଜଣକୁ କହିବେ ଦି ଆଖି ପତାକୁ ମେଲା କରି ଧରିବ ଏବଂ ରୁମାଲରେ ହେଉ ବା ତୁଳାରେ ହେଉ ଧୀରେ ତାକୁ ଚିପୁଡ଼ିବେ,
ବାହାରିଯିବ, କିମ୍ବା ତା ନ ହେଇପାରିଲେ ଯଦି ସାଲାଇନ୍ ବଟଲ୍ ଗୋଟେ ମିଳୁଛି, ଗୋଟେ ସାଲାଇନ୍ ବଟଲ୍ ନେଇଯିବେ, ଗୋଟେ ଆଇଭି ଟ୍ୟୁବିଂ ସେଥିରେ ଲଗାଇଦେବେ ଏବଂ ସେଇ ପାଣିଟା ସରସର ହେଇକି ଧୀରେ ଧୀରେ ପଡ଼ିବ, ତାକୁ ଯଦି ଆପଣ ଦୁଇ ହାତରେ ମେଲା କରିକି ଦୁଇ ପତାକୁ ତାକୁ ଦେଖେଇବେ ତାହେଲେ ଆଖି ଧୋଇ ହେଇଯିବ। ସୋ ଅଧିକାଂଶ ଆଖିର ଯେଉଁ ଜିନିଷ ବା ରାସାୟନିକ ପଦାର୍ଥ ପଡ଼ିଥାଏ ତାର ମୂଳ ହେଲା ଯଦି ଆମେ ପ୍ରଥମେ ପ୍ରାଥମିକ ଅବସ୍ଥାରେ ଧୋଇଦେବା ତାହେଲେ ଆମର ବହୁତ ଗୁଡ଼ିଏ ଇଏରୁ ଆମେ ଉପଶମ ପାଇଯିବା। ୟା ଛଡ଼ା ଦେଖେଇ ସାରିବା ପରେ ଆପଣଙ୍କ ପାଖରେ ଯଦି କିଛି ଆଣ୍ଟିବାୟୋଟିକ୍ ଡ୍ରପ୍ ଅଛି ବା ଲୁବ୍ରିକେଟିଂ ଡ୍ରପ୍ ଅଛି, ଏ ଦୁଇଟା ବ୍ୟବହାର କରନ୍ତୁ ଏବଂ ସଙ୍ଗେ ସଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, କାରଣ ଏଇ ଛୋଟ ଖଣ୍ଡିଆଟି ବେଳେବେଳେ ବହୁତ ବଡ଼ ଆକାର ଧାରଣ କରିପାରେ। ଆଜ୍ଞା, ପୁରା ଠିକ୍ କଥା କହିଲେ, କାରଣ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଡାକ୍ତରମାନେ କହିଛନ୍ତି ଯେ ଯଦି ଆମେ ପ୍ରାଥମିକ ଅବସ୍ଥାରେ ଯେକୌଣସି ଆଘାତ ହେଉ ବା ରୋଗ ହେଉ ତା'ର ଚିହ୍ନଟ କରିପାରିବା ଏବଂ ଉପଯୁକ୍ତ ଚିକିତ୍ସା କରିପାରିବା, ତେବେ ଆମେ ରୋଗଟିକୁ ଅଟକେଇ ପାରିବା ବା ଭଲ ବି କରିଦେଇପାରିବା। ଆମର ସାଧାରଣତଃ ଯେତିକି ଇଞ୍ଜୁରୀ ଆସୁଛି ବା ଆଘାତ ଜନିତ ଘଟଣା, 90% ଜିନିଷ ହେଉଛି ପ୍ରିଭେନ୍ସନ୍। ଆଜ୍ଞା, ଯଦି ଆପଣ ପ୍ରିଭେନ୍ସନ୍ କରିପାରିବେ ମାନେ ଆମେ ଅଟକେଇ ପାରିବା ତାହେଲେ ଘଟଣାଟି ଘଟିବନି। ଯେମିତିକି ଖେଳିଲା ବେଳେ ଛୋଟ ପିଲାଙ୍କ ପେନ୍ସିଲ୍ କି ଡିଭାଇଡର୍ କି ପଏଣ୍ଟର୍ ଜିନିଷ କିଛି ଦେବା ନାହିଁ। ଯେଉଁମାନେ ୱେଲ୍ଡିଂ କରୁଛନ୍ତି ସେମାନେ ପ୍ରୋଟେକ୍ଟିଂ ଗ୍ଲାସ୍ ୟୁଜ୍ କରିବେ। ଯେଉଁମାନେ ଚାଷବାସ ବି କରୁଛନ୍ତି, ଯେତେବେଳେ ମୁଁ କହିଲି ଧାନପତ୍ର ବାଜିଗଲା ପରେ ସେମାନେ ଠେଳା କରିଦେଲେ, କିମ୍ବା ତାଙ୍କ ଗାଁ ପାଖରୁ ଯାଇକରି ଗୋଟେ ଶସ୍ତା ଔଷଧ ବା ଷ୍ଟିରଏଡ୍ ଡ୍ରପ୍ ଗୋଟେ ଆଣି ଆଖିରେ ପକାଇଦେଲେ, ଫଳରେ ଘାଟା ବଢ଼ିଗଲା। ତା ନ କରିକି ଯଦି ସେମାନେ ପ୍ରୋଟେକ୍ଟିଂ ଗ୍ଲାସ୍, ଅର୍ଡିନାରୀ ସାଦା ପାୱାର ଗ୍ଲାସ୍ ଯଦି ବ୍ୟବହାର କରନ୍ତେ ତାହେଲେ ଅଧିକାଂଶ କ୍ଷେତ୍ରରେ ଏଇଟା ହୁଅନ୍ତା ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ ଡକ୍ଟର ପ୍ରଶାନ୍ତ ଆନନ୍ଦ ମହୋଦୟ, ବର୍ତ୍ତମାନ କରୋନା ସମୟରେ ଅନେକ ବ୍ୟକ୍ତି ଗୋଟେ ଫେସ୍ ସିଲ୍ଡ ବ୍ୟବହାର କରୁଛନ୍ତି ଏବଂ ଏହା ଏକ ଭଲ ଅଭ୍ୟାସରେ ପରିଣତ ହୋଇଛି। ଅନେକ ବ୍ୟକ୍ତି ଯେତେବେଳେ ବାଇକ୍ରେ ଯାଉଛନ୍ତି, ଗାଡ଼ି ପଛରେ ଯାଉଛନ୍ତି, ଧୂଳି ଧୂଆଁରୁ ରକ୍ଷା କରିବା ପାଇଁ ସେମାନେ ଫେସ୍ ସିଲ୍ଡ ୟୁଜ୍ କରୁଛନ୍ତି ଏବଂ ଲୋକଙ୍କ ମନରେ ଗୋଟେ ସକାରାତ୍ମକ ଚିନ୍ତାଧାରା ମନୋଭାବ ଆସିଛି ଯେ ଫେସ୍ ସିଲ୍ଡ ୟୁଜ୍ କରିବା ଦ୍ୱାରା ଆମେ ଆଖିକୁ ନାକ ମୁହଁକୁ ମଧ୍ୟ ଆମେ ରକ୍ଷା କରିପାରୁଛୁ। ଆମ ଦେଶରେ ଦୃଷ୍ଟିହୀନତାର ପ୍ରମୁଖ କାରଣକୁ କୁହାଯାଉଛି ଏ ଆଘାତ ଲାଗିବା। ଏ ଆଘାତ ଲାଗିବାର ଯେଉଁ ପରବର୍ତ୍ତୀ ଚିକିତ୍ସା, ଯାହାକୁ ଆମେ ଟ୍ରମା କେୟାର ମଧ୍ୟ ଅନେକ ଜାଗାରେ କୁହାଯାଉଛି, ଅପ୍ଥାଲମିକ ଟ୍ରମା କେୟାର, ତାର ସ୍ଥିତି ଆମ ଓଡ଼ିଶାରେ କ'ଣ ଅଛି? ଯେଉଁଠି ବି ହଉ, ଆଘାତ ହେଲା କ୍ଷଣି ସାଧାରଣତଃ ଆପଣଙ୍କୁ ଯେମିତି ମୁଁ କହିଲି, ଯେତେ ଶୀଘ୍ର ପାରିବେ ଆପଣ ତାକୁ ପରିଷ୍କାର କରି ପାଣିରେ ଧୋଇନେବେ ଏବଂ ଚକ୍ଷୁ ବିଶେଷଜ୍ଞଙ୍କୁ ଦେଖେଇବେ। ଆଜ୍ଞା, ଆମର ଏଠାରେ ସବୁଯାକ ମେଡ଼ିକାଲ କଲେଜ ଆଉ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ଆଘାତ ଜନିତ ଚିକିତ୍ସାର ସବୁ ବନ୍ଦୋବସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ସରକାର ମଧ୍ୟ ସବୁଯାକ ମାଗଣାରେ କରୁଛନ୍ତି। ପ୍ରଥମେ ଆମେ ଜାଣିନେବା ଏତିକି ବେଳେ କ'ଣ ହୁଏ, ଯେତେବେଳେ କୌଣସି ଜିନିଷ ମାଡ଼ ବାଜେ, ସାଧାରଣତଃ ମାଡ଼ଟା ଦୁଇ ପ୍ରକାର ବାଜେ, ଗୋଟେ ଟାଣ ଜିନିଷରେ ବାଜିବ ବା ଗୋଟେ ମୁନିଆ ଜିନିଷରେ ବାଜିବ। ଆଜ୍ଞା, ବା ଗୋଟେ ଜିନିଷ ବାଜିକିରି ଆଖି ଭିତରେ ଦେଇକି ବାଜିକି ବାହାରିଯିବ। ସୋ ଯେତେବେଳେ ଗୋଟେ ମାଡ଼ ବାଜେ, ଆଖିର ବାହାର ପଟରେ ବହୁ ଆଖିର ପତା ଫୁଲିଯାଏ, ରକ୍ତ ଜମା ହେଇଯାଏ, ଆଖିରେ ଯେଉଁ ଶ୍ୱେତପଟଳ ଅଛି ତା ଆଗରେ ଗୋଟେ ଝିଲ୍ଲି ଅଛି, ଯଦି ରକ୍ତ ଜମା ହେଲା ତା ତଳେ ତାକୁ କହନ୍ତି ସବ୍କଞ୍ଜକ୍ଟାଇବଲ୍ ହିମରେଜ୍, ମାଡ଼ ହଉ ହଉ ସେଠି ନାଲି ହେଇଯାଏ। ଆଖି ଭିତରେ ଯଦି ଜମା ହେଲା ତାକୁ କହୁ ହାଇଫିମା, ଆଖି ଭିତରେ ରକ୍ତ ଜମା ହେଇଗଲା। ଏହା ଛଡ଼ା ଆଖିଟା ଆଇଦର କ୍ଲୋଜ୍ ଗ୍ଲୋବ୍ ମାନେ ଆଖି ନ ଫାଟିକିରି କିମ୍ବା ଓପନ୍ ଗ୍ଲୋବ୍ ବା ଫାଟିକିରି ମଧ୍ୟ ହେଇପାରେ। ଯେଉଁଗୁଡ଼ାକ କ୍ଲୋଜ୍ ଗ୍ଲୋବ୍ ଇଞ୍ଜୁରି ଥାଏ, ପ୍ରଥମେ ଆମକୁ ଆସର୍ଟନ୍ କରିବାକୁ ପଡ଼ିବ ଯେ କେତେ ଦୂର ତା'ର କ୍ଷତି ହେଇଛି। ଆଜ୍ଞା, ଏବଂ ଯେଉଁଗୁଡ଼ାକ ଫାଟିଯାଇଛି, କାଳେ ତା ଭିତରେ କିଛି ଜିନିଷ ରହିଯାଇଛି କି, ଯେଉଁଟା କହୁଛୁ ଆମେ ଇଣ୍ଟ୍ରାଅକୁଲାର ଫରେନ୍ ବଡି। ଧରନ୍ତୁ ଗୋଟେ ପଥରର କାମ କରୁଛି, ଛୋଟ ପଥର ଖଣ୍ଡେ ହଉ, ଲୁହା ଖଣ୍ଡେ ହଉ କି ଛୋଟିଆ କାଚ ଖଣ୍ଡେ ହଉ, ଗଳିକିରି ଆଖି ଭିତରେ ରହିଯାଇଛି କି? ଯଦି ରହିଗଲା ତାହେଲେ ଆମକୁ ତାକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ଆମର ଜାଣିବାକୁ ପଡ଼ିବ ଯେ ଯଦି ଅଛି କେମିତି ଜାଣିବା, କେମିତି ଜାଣିବାର ଉପାୟ ହେଲା ଆମେ ପ୍ରଥମେ ପରୀକ୍ଷା କରିବା ବିଭିନ୍ନ ଯନ୍ତ୍ରପାତି ସାହାଯ୍ୟରେ, ତାପରେ ଏକ୍ସରେ କରିବା, ଅଲ୍ଟ୍ରାସାଉଣ୍ଡ କରିବା, ସିଟି ସ୍କାନ୍ ବି କରିପାରିବା ଦରକାର ପଡ଼ିଲେ, ଦରକାର ପଡ଼ିଲେ MRI ମଧ୍ୟ କରିପାରିବା। ଏ ସମସ୍ତ ପରୀକ୍ଷା ଦ୍ୱାରା ଆମେ ଜାଣିପାରିବା ଯେ ତାର ଆଖି ଭିତରେ କ'ଣ କିଛି ଛୋଟ ଜିନିଷଟେ ଅଛି, କେତେ ଦୂର କ୍ଷତି ହେଇଛି ଏବଂ ଆମେ ତାକୁ ବାହାର କରିପାରିବା କି ନାହିଁ। ଏବଂ ଆମର ଓଡ଼ିଶାରେ ସବୁ ମେଡ଼ିକାଲ କଲେଜରେ ସବୁଯାକ ସୁବିଧା ଅଛି, ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଅଛି ଏବଂ ଏହାର ଚିକିତ୍ସା ସୁଚାରୁ ରୂପେ ହେଇପାରିବ। କିନ୍ତୁ ପ୍ରଥମେ ଆମର ମୂଳ କଥା ହେଲା ଆମକୁ ସଙ୍ଗେ ସଙ୍ଗେ ଚକ୍ଷୁ ବିଶେଷଜ୍ଞ ପରାମର୍ଶ। ନିଶ୍ଚିତ ଭାବରେ ଆମେ ସେଇ କଥାକୁ ବାରମ୍ବାର କହିଛୁ ଯେ ଯଦି ଆପଣଙ୍କର ଚକ୍ଷୁରେ କୌଣସି ପ୍ରକାର ଆଘାତ ଲାଗେ, କେବଳ ଆଘାତ ଲାଗିଲେ ନୁହେଁ ଡାକ୍ତର ପ୍ରଶାନ୍ତ ନନ୍ଦ ମହୋଦୟ, ଆମେ ଏପରି କହିଛୁ ଯଦି ଆପଣଙ୍କର ଆଖି ଲାଲ ପଡ଼ୁଛି, ଆଖି ବାରମ୍ବାର କୁଣ୍ଡେଇ ହେଉଛି, ଖୁଞ୍ଚି ହେଉଛି, ତାହେଲେ ମଧ୍ୟ ଆପଣ ବିଳମ୍ବ ନ କରି ଚକ୍ଷୁ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବେ। ଆଚ୍ଛା, ବର୍ତ୍ତମାନ ମନେ କରନ୍ତୁ ଆପଣ ଜାଣିପାରିଲେ ଯେ ଚକ୍ଷୁରେ କେତେ ଦୂର କ୍ଷତି ହେଇଛି,
ଚକ୍ଷୁର ଚିକିତ୍ସା ପାଇଁ ଆପଣ ଔଷଧ ଦେବେ କିମ୍ବା ଅସ୍ତ୍ରୋପଚାର କରିବେ? ଆଜ୍ଞା, ମନେ କରନ୍ତୁ ଆପଣ ଜାଣିଲେ ଯେ ତାଙ୍କର ଗୋଟେ ପଟ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାକୁ ବାହାର କରିବାକୁ ପଡ଼ିବ, ସେଇ କ୍ଷେତ୍ରରେ ଆପଣ କ'ଣ କରନ୍ତି? ନା ନା, ଆମେ ପ୍ରଥମେ ଚେଷ୍ଟା କରୁ ଆଖିକୁ ବଞ୍ଚେଇକି ରଖିବା ପାଇଁ। ଆଚ୍ଛା, କୌଣସି ଡାକ୍ତର କେବେ ଚେଷ୍ଟା କରେନି ଆଖିକୁ ବାହାର କରିବା ଦରକାର ନହେଲେ। ପ୍ରଥମେ ଚେଷ୍ଟା କରାଯାଏ ଆଖିକୁ ବଞ୍ଚେଇକିରି ରଖିବା ପାଇଁ, ବା ଆଖିକୁ କୌଣସି ଉପାୟରେ ବିଭିନ୍ନ ପଦ୍ଧତିରେ ତାକୁ ଠିକ ଭାବରେ ସଂରକ୍ଷଣ କରାଯାଇପାରିବ ଚିକିତ୍ସା ଦ୍ୱାରା, ଯାହାଫଳରେ ଯେ ଆଖିର କିଛି କ୍ଷତି ହେବ ନାହିଁ। ଯଦି ତା ଦ୍ୱାରା ଆର ଆଖି ଉପରେ ବିପଦ ଅଛି କି ତାର ଜୀବନ ପ୍ରତି ବିପଦ ଅଛି, ସେ କ୍ଷେତ୍ରରେ ଆମେ ବାହାର କରିବାକୁ ଚେଷ୍ଟା କରୁ, ନଚେତ ସାଧାରଣତଃ ଆମେ ଚେଷ୍ଟା କରୁ। ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଯଦି ଗୋଟିଏ ଆଖି ଖରାପ ହୋଇଗଲା, କୌଣସି କାରଣରୁ ଆଘାତପ୍ରାପ୍ତ ହେଲା, ତେବେ ଅନ୍ୟ ଆଖିରେ ମଧ୍ୟ ଖରାପ ହୋଇଯାଏ, ଏହା ସତ୍ୟ କି? ନା ନା, ସବୁବେଳେ ସତ୍ୟ ନୁହଁ। ଆଜିକାଲି ବହୁତ ଗୁଡ଼ିଏ ଜିନିଷ ବାହାରିଲାଣି, ବହୁତ ଔଷଧପତ୍ର ବାହାରିଲାଣି, ଏଣୁ ଗୋଟେ ଆଖିରେ କ୍ଷତି ହେଲେ ଆର ଆଖିରେ ଯେ ସବୁବେଳେ କ୍ଷତି ହେବ ଏପରି କିଛି ନାହିଁ। କେତେଟା କାରଣ ଅଛି ଯେଉଁଥିରେ ସିମ୍ପାଥେଟିକ୍ ଅପ୍ଥାଲମାଇଟିସ୍ ବୋଲି ଗୋଟେ ରୋଗ ଅଛି, ଗୋଟେ ଆଖି ଖରାପ ହେଲେ ମାଡ଼ ବାଜିଥିଲେ ଅନ୍ୟ ଆଖିକୁ ମଧ୍ୟ ସିମ୍ପାଥେଟିକ୍ ଅପ୍ଥାଲମାଇଟିସ୍ ହେଇପାରେ, କିନ୍ତୁ ଆଜିକାଲି ଯେଉଁ ଷ୍ଟିରଏଡ୍ ବା ଅନ୍ୟ ଚିକିତ୍ସାର ସୁବିଧା ଆସିଗଲାଣି, ସାଧାରଣତଃ ସିମ୍ପାଥେଟିକ୍ ଅପ୍ଥାଲମାଇଟିସ୍ ଏବେ ଏତେ ଦେଖାଯାଉ ନାହିଁ। ନିଶ୍ଚୟ ଗୋଟେ ବଢ଼ିଆ କଥା କହିଲେ, ତେଣୁ ଆମର ଅନେକ ଶ୍ରୋତା ଭାଇ ଭଉଣୀମାନେ ଯେଉଁମାନେ ଆମକୁ ପଚାରନ୍ତି ଯେ ଯଦି ମୋର ଗୋଟିଏ ଆଖି ଖରାପ ହୋଇଗଲା ତେବେ ଅନ୍ୟ ଆଖିଟି ମୋର ମଧ୍ୟ ଖରାପ ହୋଇଯାଇପାରେ, ତେଣୁ ଭୟଭୀତ ହୁଅନ୍ତି ଦୃଷ୍ଟିଶକ୍ତି ହରାଇବାର ବା ଦୃଷ୍ଟି ବାଧିତ ହେବାର, ତେଣୁ ସେପରି କୌଣସି କାରଣ ନାହିଁ। ବରଂ ଯଦି ଠିକ୍ ସମୟରେ ଆପଣମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ, ତେବେ ଦୁଇଟି ଯାକ ଆଖିର ମଧ୍ୟ ଆପଣ ସୁରକ୍ଷା କରିପାରିବେ। ନିଶ୍ଚିତ, ଏଇଠି ଆଉ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ଦୃଷ୍ଟିଶକ୍ତି ହରାଇବାର ପ୍ରମୁଖ କାରଣ ହେଉଛି ଦୁର୍ଘଟଣା ପରେ ବା ଆଖିରେ ଆଘାତ ଲାଗିବା ପରେ ମଧୁମେହ ରୋଗ। ମଧୁମେହ ରୋଗ, ତେଣୁ ଏଇ ଯେଉଁ ମଧୁମେହ ଜନିତ ଦୃଷ୍ଟିହୀନତା ବା ଚକ୍ଷୁ ରୋଗ, ଏ ବିଷୟରେ କିଛି କହିବେ କି? ମଧୁମେହ ଜନିତ ଦୃଷ୍ଟିହୀନତା ଆମର ଆଜିକାଲି ବହୁତ ବେଶୀ ଦେଖାଗଲାଣି। ଆଜ୍ଞା, ଆମକୁ ଡାଇବେଟିକ୍ ରେଟିନୋପାଥି ହେଲେ ଡାଇବେଟିକ୍ କାଟ୍ରାକ୍ଟ ମଧ୍ୟ ହୁଏ, ଆଖିରେ ଶିରା ପ୍ରଶିରା ଗୁଡ଼ାକରେ ଛୋଟ ଛୋଟ ବ୍ଲିଡ଼ିଙ୍ଗ ମଧ୍ୟ ହୁଏ, ଏବଂ ଡାଇବେଟିସ୍ ଯଦି ଅନକଣ୍ଟ୍ରୋଲ୍ଡ ହେଇକି ଅଛି, ସେ ସମୟରେ ଯଦି ଆଘାତପ୍ରାପ୍ତ ହେଲା, ତାହେଲେ ମଧ୍ୟ ଶୁଖିବାରେ ବହୁତ ବିଳମ୍ବ ହୁଏ। ଏଣୁ ଆମକୁ ସବୁବେଳେ ମଧୁମେହକୁ କଣ୍ଟ୍ରୋଲ୍ କରି ରଖିବାକୁ ପଡ଼ିବ, ଔଷଧରେ ହେଉ ବା ଖାଦ୍ୟରେ ହେଉ, ଯେକୌଣସି ଅବସ୍ଥାରେ ହେଉ, ଆପଣ କଣ୍ଟ୍ରୋଲ୍ କରି ରଖିଲେ ଆଖିରେ କିଛି କ୍ଷତି ହେବ ନାହିଁ। ବର୍ତ୍ତମାନ ଯେପରି ଆପଣ ଜାଣିଛନ୍ତି ଅନଲାଇନ୍ ପଢ଼ାପଢ଼ି ବେଶୀ ଚାଲୁଛି, ପ୍ରାୟ କମ୍ପ୍ୟୁଟରରେ ଅଧିକାଂଶ ସମୟ କାମ କରୁଛନ୍ତି, କମ୍ପ୍ୟୁଟରରେ ବହୁତ ସମୟ କାମ କରିବା ପରେ ସେମାନଙ୍କର ବିଭିନ୍ନ ପ୍ରକାର ଚକ୍ଷୁ ରୋଗ ଦେଖାଯାଉଛି, ଅନେକ ଅଭିଯୋଗ କରୁଛନ୍ତି ସେମାନଙ୍କ ମୁଣ୍ଡ ବିନ୍ଧୁଛି, ଚକ୍ଷୁ ବିନ୍ଧୁଛି, ତେଣୁ ଏ ବିଷୟରେ କ'ଣ କହିବେ? ବର୍ତ୍ତମାନ ସବୁଯାକ କ୍ଲାସ୍ ତ ପ୍ରାୟ କମ୍ପ୍ୟୁଟରରେ ହେଇଗଲାଣି। ଆଜ୍ଞା, ଏଣୁ କମ୍ପ୍ୟୁଟରରେ ହେଲା ଫଳରେ ଯଦି ସେମାନେ ମୁଣ୍ଡବିନ୍ଧା କମ୍ପ୍ଲେନ୍ କରୁଛନ୍ତି, ତାହେଲେ ପ୍ରଥମ କାମ ହେଲା ଆପଣ ତାଙ୍କର ଚକ୍ଷୁ ପରୀକ୍ଷା କରି ନିଅନ୍ତୁ। ଯଦି ତାଙ୍କର ଚଷମା ବ୍ୟବହାର କରିବା ଦରକାର ପଡ଼େ, ତାଙ୍କୁ ଆଇଦର ମାଇନସ୍ ଚଷମା ହଉ ବା ପ୍ଲସ୍ ଚଷମା ହଉ, କନକେଭ୍ ହଉ ବା କନଭେକ୍ସ ହଉ ବା ଆଷ୍ଟିଗମାଟିଜିମ୍ ସିଲିଣ୍ଡ୍ରିକାଲ୍ ଗ୍ଲାସ୍ ହଉ, ଯେତିକି ଚଷମା ଦରକାର ତାଙ୍କର ପରୀକ୍ଷା କରି ଚଷମା ତାଙ୍କୁ ଦିଅନ୍ତୁ। ଆଉ ଦ୍ୱିତୀୟ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ କୁହାଯାଏ ବା ଡ୍ରାଇ ଆଇ, ଆଖିରେ ଲୁହ ଅଂଶଟା ଶୁଖିଯାଏ, ଆଖିରେ ଲୁହ ଅଂଶ ଶୁଖିଗଲେ ଆପଣଙ୍କୁ ବହୁତ ସମୟ ଟାୟାର୍ଡ ଲାଗେ। ସୋ ଯେଉଁମାନଙ୍କର ଆଖି ବି ଠିକ୍ ଥାଏ, କିନ୍ତୁ ସେମାନେ ଯେଉଁମାନେ ଆମର ୟଙ୍ଗ ଅଛନ୍ତି ଆଇଟି ପ୍ରଫେସନାଲ, ତା ଛଡ଼ା ଆଜିକାଲି ତ ସମସ୍ତେ କମ୍ପ୍ୟୁଟରରେ 12 ଘଣ୍ଟା 14 ଘଣ୍ଟା ବି କାମ କରୁଛନ୍ତି, ସେମାନଙ୍କୁ ଗୋଟେ ପରାମର୍ଶ, ସେମାନେ ମଝିରେ ମଝିରେ ତାଙ୍କ ଆଖି ପରୀକ୍ଷା କରି ନିଅନ୍ତୁ, ଯେତେଦୂର ସମ୍ଭବ ଲୁବ୍ରିକେଟିଂ ଆର୍ଟିଫିସିଆଲ ଟିୟର୍ ଡ୍ରପ୍ ସବୁବେଳେ ବ୍ୟବହାର କରନ୍ତୁ, ଏବଂ ସବୁବେଳେ ଗୋଟେ 20-20-20 ରୁଲ୍ ବ୍ୟବହାର କରନ୍ତୁ, ମାନେ 20 ମିନିଟ୍ ଯଦି କମ୍ପ୍ୟୁଟରକୁ ଚାହୁଁଛନ୍ତି, ତାହେଲେ 20 ସେକେଣ୍ଡ ପାଇଁ 20 ଫୁଟ୍ ଦୂରକୁ ଅନାନ୍ତୁ, ଫଳରେ ତାଙ୍କ ଆଖିରେ ଏତେ ପ୍ରେସର ପଡ଼ିବ ନାହିଁ। ଏଇ ଯେଉଁ କହିଲେ ଆଖିର ପ୍ରେସର, ଚକ୍ଷୁ ଚାପ, ହଁ ଏଇ ଚକ୍ଷୁ, ଏଇଟା ମୁଁ ଯେଉଁଟା ପ୍ରେସର କହିଲି ଆଖି ଉପରେ ଚାପ ପଡ଼ିବନି, କିନ୍ତୁ ଆମର ଆଖିରେ ଗୋଟେ ନର୍ମାଲ ଚାପ ଅଛି, ସାଧାରଣତଃ 10-21 ମିଲିମିଟର ଅଫ୍ ମର୍କରୀ କୁହାଯାଏ, କିନ୍ତୁ ବେଳେବେଳେ ବିଭିନ୍ନ ଜନ୍ମଗତ ହଉ ବା ବିଭିନ୍ନ କାରଣରୁ ବା ମାଡ଼ ବାଜିକିରି ହଉ, ଆଖିରେ ରକ୍ତ ଜମିଗଲେ ହଉ, ବିଭିନ୍ନ ରୋଗରୁ ଏଇ ଚାପଟା ବଢ଼ିଯାଏ। ଆଚ୍ଛା, ଚାପ ବଢ଼ିଗଲେ ତାକୁ ଆମେ କଳାମୋତିଆ କହୁ ବା ଗ୍ଲକମା କହୁ, ଏଇଟା ଯେତେବେଳେ ହଠାତ୍ ବଢ଼ିଯାଏ, ରୋଗୀ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରେ, ଆଖି ନାଲି ହୁଏ, ଟାଣି ହୁଏ, ବିନ୍ଧେ, ରୋଗୀ ଡାକ୍ତର ପାଖକୁ ଆସିଗଲେ ସାଙ୍ଗେ ସାଙ୍ଗେ ଚିକିତ୍ସା ହୋଇଯାଏ, ବେଳେବେଳେ ଏଇଟା ଧୀରେ ଧୀରେ ବଢ଼େ। ଆଚ୍ଛା, ରୋଗୀକି ଜଣା ପଡ଼େ ନାହିଁ, ଏବଂ ଯେତେବେଳେ ସେ ଆସିଥାଏ ସେତେବେଳେ ତାର ଆଖିର ନର୍ଭ, ତାର ରେଟିନା ଏବଂ ତାର ଫିଲ୍ଡ
ସବୁଯାକ ଧୀରେ ଧୀରେ ଖରାପ ହୋଇଯାଇଥାଏ। ସେତେବେଳେ ରୋଗୀର ପୁଣି ଦୃଷ୍ଟିଶକ୍ତି ଆଉ ଥରେ ଫେରାଇବା କଷ୍ଟ ହୋଇପଡ଼େ। ଏଣୁ ଆପଣ ମଝିରେ ମଝିରେ ଯେତେବେଳେ ସାଧାରଣତଃ 40 ବର୍ଷ ପରେ ଯେତେବେଳେ ଆପଣ ଚଷମା ପରୀକ୍ଷା କରାଉଛନ୍ତି ବା ଚାଳିଶିଆ ଚଷମା ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ଚକ୍ଷୁ ବିଶେଷଜ୍ଞଙ୍କୁ କହି ଆପଣଙ୍କର ଆଖିର ଚାପ ମାପି ନେବାଟା ଉଚିତ। ଏବଂ ଆଉ ଗୋଟେ କଥା ଡାକ୍ତର ନନ୍ଦ, ଆପଣ ମଧ୍ୟ ଆମର କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ଅନେକ ଥର କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିକୁ ଅତି କମ୍ରେ ବର୍ଷରେ ଥରେ ନିଜର ଆଖି ପରୀକ୍ଷା କରାଇବା ଉଚିତ, ବିଶେଷ କରି ଯେଉଁମାନଙ୍କୁ 40-45 ବର୍ଷ ଅଧିକ ହେଇଯାଇଛି। ଏଇଠି ଆଉ ଗୋଟେ କଥା ଆସୁଛି ଡାକ୍ତର ନନ୍ଦ, ଚକ୍ଷୁ ରୋଗ ଯେଉଁମାନଙ୍କର ଅଛି, ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ପିଲାଙ୍କ କ୍ଷେତ୍ରରେ ମୋର ଯଦି ଚକ୍ଷୁ ରୋଗ ଅଛି, ଚକ୍ଷୁର କିଛି ଅସୁବିଧା ଅଛି, ସେଟା ଆପଣ ଜାଣିପାରିବେନି, ଏଇଟା କେବଳ ମୁଁ ହିଁ ଜାଣିପାରିବି। ତେଣୁ ମନେ କରନ୍ତୁ ଗୋଟେ ପିଲାରେ ସ୍କୁଲ ଯାଉଛି ବା ଛୋଟ ଛୁଆଟେ ତାର ଚକ୍ଷୁ ରୋଗ ଅଛି ବୋଲି ତା ବାପା ମା ଜାଣିବାର କିଛି ଉପାୟ ଅଛି କି? ଦେଖନ୍ତୁ, ଯଦି ଗୋଟେ ପିଲାଟିଏ ଯାଉଛି, ଆପଣ ଯେଉଁ ଜିନିଷ ଦେଖୁଛନ୍ତି ପ୍ରଥମେ ହେଲା ଦୃଷ୍ଟି, ଗୋଟେ ପିଲାର ଦୃଷ୍ଟିଶକ୍ତି ଆଜ୍ଞା କେତେ ଦୂର ସେ ଦେଖିପାରୁଛି। ଯଦି ବାପା ମା କହିବେ ସେଠି ବୋର୍ଡରେ କ'ଣ ଲେଖାହେଇଛି ବାପା ମୁଁ ଦେଖିପାରୁଛି, ଯଦି ଛୁଆର ଆଖିର ଖରାପ ଥିବ ସେ କହିବ ବାପା ମୋତେ ଦିଶୁନାହିଁ। ଏକଦମ୍ ଠିକ। ଟିଭି ପାଖକୁ ଯଦି ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ଟିଭିରେ ବହୁତ ଜିନିଷ ଛୋଟ ଛୋଟ ଅକ୍ଷରରେ ଲେଟର୍ ସ୍କ୍ରଲ୍ କରେ, ବାପା କହିବେ ମୋତେ ଦୂରରୁ ଦେଖାଯାଉଛି, ଛୁଆ ଟିକେ ଯେତେବେଳେ ଦେଖିବା କହିବେ ସେ ଦୌଡ଼ିକିରି ଟିଭି ପାଖକୁ ପଳାଇଯିବ ଏବଂ ପାଖରେ ଥାଇକି ଟିଭି ଦେଖିବ, ସେଇଥିରେ ଆପଣ ସନ୍ଦେହ କରିପାରିବେ ଯେ ଦୃଷ୍ଟିଶକ୍ତି ତାର କିଛିଟା କମ୍ ଅଛି, ସେତେବେଳେ ଆପଣ ଚକ୍ଷୁ ରୋଗ ପରୀକ୍ଷା କରିପାରିବେ। ବେଳେବେଳେ ଛୋଟ ଛୁଆଙ୍କର ଆପଣ ଦେଖିବେ ଟେରା ଅଂଶ ଥାଏ, ଆଜ୍ଞା ଦେଖିଲେ ଜଣାପଡ଼ିବ ଯେ ଟେରା ଅଂଶ ଅଛି, ସେଗୁଡ଼ାକ ସାଧାରଣତଃ ଦୃଷ୍ଟିଜନିତ ହୋଇଥାଏ ଆଜ୍ଞା। ଏଣୁ ସେତେବେଳେ ଆପଣ ଡାକ୍ତର ପାଖକୁ ନେଲେ ସେ ପରୀକ୍ଷା କରିକି ଆପଣ କହିପାରିବେ। ଏହି ପ୍ରଶ୍ନ ପଚାରିବାର କାରଣ ହେଉଛି କିଛି ଦିନ ତଳେ ଏକ ଖବର ପ୍ରକାଶ ପାଇଥିଲା ଯେ ଅନେକ ଛୋଟ ପିଲା ସେମାନେ ସେମାନଙ୍କର ଆଖିରେ ଦୋଷ ଦୁର୍ବଳତାକୁ ଠିକ୍ ସମୟରେ ପ୍ରକାଶ କରିପାରନ୍ତି ନାହିଁ, କିନ୍ତୁ ଯଦି ସେମାନଙ୍କର ଅଭିଭାବକମାନେ ପିଲାଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତେ, ପିଲାମାନଙ୍କର ହାବଭାବ ଗତିବିଧିକୁ ଟିକେ ଲକ୍ଷ୍ୟ କରନ୍ତେ, ଯେଉଁ କଥା ଆପଣ କହିଲେ ଡାକ୍ତର ନନ୍ଦ, ତାହେଲେ ନିଶ୍ଚିତ ଜାଣିପାରନ୍ତେ ପିଲାଟି କାହିଁକି। ଏବଂ ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମରେ ଆଗରୁ କେତେଥର କହିଛନ୍ତି ଯଦି ପିଲାଟି ବହୁତ ପାଖକୁ ନେଇକରି ପଢ଼ୁଛି, ଟିଭି ପାଖରେ ମୁହଁ ଲଗେଇକି ଠିଆ ହେଉଛି, ତାହେଲେ ବାପା ମା ମାନେ ସତର୍କ ହେବା ଉଚିତ। ଏବଂ ସରକାର ମଧ୍ୟ ଏବେ ନୂଆ ନିୟମ କରିଛନ୍ତି, ଯେତେବେଳେ ପିଲାମାନେ ସ୍କୁଲରେ ନାଁ ଲେଖେଇବେ ସେମାନେ ଗୋଟେ ସାର୍ଟିଫିକେଟ୍ ଦେବେ ଯେ ତାଙ୍କର ଆଖି ପରୀକ୍ଷା କରି ଠିକ୍ କରାଯାଇଛି। ଏବଂ ଆଜିକାଲି ସ୍କୁଲର ଟ୍ରେନିଂ ପ୍ରୋଗ୍ରାମରେ ଯେଉଁମାନେ ବିଜ୍ଞାନ ଶିକ୍ଷକ ଅଛନ୍ତି ଶିକ୍ଷୟତ୍ରୀ, ତାଙ୍କୁ ମଧ୍ୟ ଗାଁ ସ୍କୁଲରେ ସ୍କୁଲ ସର୍ଭେ ପ୍ରୋଗ୍ରାମରେ ଶିଖାଯାଉଛି ଯେ ଆପଣ ସେ ଚାର୍ଟରୁ ପିଲାଙ୍କୁ ସବୁବେଳେ ପଢ଼େଇକି ଦେଖନ୍ତୁ, ଯେଉଁ ପିଲାଟି ପଢ଼ିପାରୁନି ସେବା ଶେଷ ଧାଡ଼ି ପର୍ଯ୍ୟନ୍ତ ବା 6 ମିଟର ଦୂରରୁ ସେ ଯେଉଁ ଫର୍ଷ୍ଟ ଲାଇନ୍ ପଢ଼ିପାରୁନି, ସେମାନଙ୍କର ଭିଜନ କମ୍ ଅଛି ବୋଲି ଭାବୁଛନ୍ତି, ତାକୁ ନିକଟସ୍ଥ PSCକୁ ଦେଖେଇଲେ ସେଠି ଯିଏ ଅଫ୍ଥାଲମିକ ଆସିଷ୍ଟାଣ୍ଟ ଅଛନ୍ତି ସେମାନେ ଚକ୍ଷୁ ବିଶେଷଜ୍ଞ ସାହାଯ୍ୟ ନେଇ ତାଙ୍କୁ ମାଗଣା ଚଷମା ଯୋଗାଇ ଦେଇପାରିବେ ନିଶ୍ଚିତ ଭାବରେ। ଏବଂ ପ୍ରଥମରୁ ଯଦି କୋମଳମତୀ ଶିଶୁର ଚକ୍ଷୁର ଯତ୍ନ ନିଆଯିବ ତେବେ ସେମାନେ ନିଶ୍ଚିତ ଭାବରେ ନିଜ ଚକ୍ଷୁର ସୁରକ୍ଷା କରିପାରିବେ, ଯତ୍ନ ନେଇପାରିବେ ଏବଂ ଭବିଷ୍ୟତରେ ଯେଉଁ ବିଭିନ୍ନ ପ୍ରକାର ଚକ୍ଷୁର ଜଟିଳତା ହେଉଛି ତାକୁ ଆମେ ରୋକିପାରିବା। ପ୍ରତ୍ୟେକ ଜିନିଷରେ କୁହାଯାଏ ଖାଦ୍ୟ ହିଁ ଔଷଧ, ଆମ ହୃତ୍ପିଣ୍ଡ ପାଇଁ କୁହନ୍ତୁ, ବୃକ୍କ ପାଇଁ କୁହନ୍ତୁ, ମସ୍ତିଷ୍କ ସ୍ମୃତି ଶକ୍ତି ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ ଏବଂ ସନ୍ତୁଳିତ ଖାଦ୍ୟର ମହତ୍ତ୍ୱ ସର୍ବୋପରି। ଦୃଷ୍ଟିଶକ୍ତିର ସୁରକ୍ଷା ପାଇଁ ଡାକ୍ତର ନନ୍ଦ, ଆମର ଦୃଷ୍ଟିଶକ୍ତିର ସୁରକ୍ଷା ପାଇଁ ସାଧାରଣତଃ ଭିଟାମିନ୍ ଏ ତ ଆମେ ସମସ୍ତେ ପିଲାବେଳେ ଖାଉଛୁ, ଭିଟାମିନ୍ ଏ ଆମର ନିହାତି ଦରକାର। ଆଜିକାଲି କହୁଛନ୍ତି ଓମେଗା 3 ଫ୍ୟାଟି ଏସିଡ୍ ବୋଲିକି ଯେଉଁଟା ଅଛି ସେଇଟା ମଧ୍ୟ ଖାଇଲେ ଆମର ମିଳିପାରିବ। ପନିପରିବା, ଶାଗ ସବ୍ଜି, କ୍ଷୀର, ଅଣ୍ଡା, ଚୁନା ମାଛ, ଏଥିରେ ବିପୁଳ ପରିମାଣରେ ଆମର ଭିଟାମିନ୍ ଏ ଅଛି, ଏଇଟା ଖାଇଲେ ଆଖି ପରିଷ୍କାର ରହିବ। ବର୍ତ୍ତମାନ କରୋନା ସମୟ, କରୋନା ଯାଇ ନାହିଁ, ଅନେକ ଆଲୋଚନା ହେଇଛି ଏ ସମ୍ପର୍କରେ ଏବଂ କୁହାଯାଉଛି କରୋନା ନାକ ମୁହଁ ପାଟି ଆକୁ ଛାଡ଼ି ଆଖି ଦ୍ୱାରା ମଧ୍ୟ ସଂକ୍ରମିତ ହେଉଛି, ଏହା ସତ୍ୟ? ହଁ, ବର୍ତ୍ତମାନ 2% ରୋଗୀଙ୍କର ଆମେ ଦେଖିପାରୁଛୁ ଯେ କରୋନା ଆଖି ଦ୍ୱାରା ମଧ୍ୟ ସଂକ୍ରମିତ ହେଉଛି। ଏଣୁ ଆପଣ ସରକାର ଯେମିତି କହୁଛନ୍ତି ଫେସ୍ ସିଲ୍ଡ ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ, ଆପଣ ଟୀକାକରଣ କରନ୍ତୁ ଏବଂ ଯଦି କାହାକୁ କରୋନା ହେଲା ତାକୁ ଆଇସୋଲେସନରେ ରଖନ୍ତୁ ଏବଂ ଯେତିକି ଦରକାର ଆପଣଙ୍କର ଚିକିତ୍ସା କରିବା ତାହା ନିହାତି ରୂପରେ କରନ୍ତୁ। ବର୍ତ୍ତମାନ ଶୀତ ଦିନ ଆସୁଛି, ଅକ୍ଟୋବର ମାସରୁ ଶୀତ ଆରମ୍ଭ ହୋଇଯାଇଥାଏ, କିନ୍ତୁ ଋତୁ ପରିବର୍ତ୍ତନ ଏବଂ ଜଳବାୟୁ ପରିବର୍ତ୍ତନ ହେତୁ ବର୍ତ୍ତମାନ ଶୀତ ଦିନ ପ୍ରାୟ ଅନୁଭୂତ ହେଉଛି ନଭେମ୍ବର, ଡିସେମ୍ବର, ଜାନୁଆରୀ। ତେଣୁ ଶୀତ ଋତୁରେ କୁହାଯାଏ ଅନେକ ବ୍ୟକ୍ତିଙ୍କର ଆଖି ଶୁଖିଯାଏ ଏବଂ ଆଖି ଖୁଞ୍ଚି ହୁଏ, ଆଖି ଧରା ପ୍ରକାର ରୋଗ ହୁଏ, ଶୀତ ଦିନେ ଆଖିର ଯତ୍ନ କେମିତି? ଶୀତ ଋତୁରେ ସାର୍ ଆମର ଧରନ୍ତୁ ଏଇ ଯେଉଁ ଥଣ୍ଡା ଦିନ ଆସୁଛି, ଏଇ ଯେଉଁ ପାର୍ବଣ ମହଲ ଗରା ପରେ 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 ଆସିଯିବ, ଶୀତ ଆସିଲେ ଥଣ୍ଡା ପଡ଼ିଲେ ଆଖି ଡ୍ରାଇ ହେଇଯାଏ,
ଲୁହ କମିଯାଏ, ଆଖି ଡ୍ରାଇ ହୋଇଯାଏ। ଆଖି ଡ୍ରାଇ ହେଲେ ଆପଣଙ୍କ ଆର୍ଟିଫିସିଆଲ ଟିୟର ବା ଲୁବ୍ରିକେଟିଂ ଡ୍ରପ୍ ଆପଣ ୟୁଜ୍ କରିପାରିବେ। ଏବଂ ଆଖି ନାଲି ହୁଏ, ଖୁଞ୍ଚି ହୁଏ, ସାଧାରଣତଃ ବିଭିନ୍ନ ପୋଲେନ୍ ଗ୍ରେନ୍ସ ଫଳରେ ଆଲର୍ଜିକ୍ ବିଭିନ୍ନ ପ୍ରକାର ଦେଖାଯାଏ। ଲୋକମାନେ ଶୀତଦିନେ ଟିକେ ଥଣ୍ଡା ଜନିତ ରୋଗରେ ପଡ଼ିଥାନ୍ତି, ସୋ ଥଣ୍ଡା ଜନିତ ରୋଗରେ ପଡ଼ିଲା ଫଳରେ ମୁଣ୍ଡରେ ଗୋଟେ ଡ୍ୟାଣ୍ଡ୍ରଫ୍ ଟିକେ ବଢ଼ିଯାଏ। ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ବଢ଼ିଲେ ଆଖିର ପତାରେ ବ୍ଲେଫରାଇଟିସ୍ ହୁଏ, ବ୍ଲେଫରାଇଟିସ୍ ହେଲେ ସେଗୁଡ଼ାକ କ୍ଷତି କରେ। ଆଉ ଯେଉଁଠି ବହୁତ ସ୍ନୋ ପଡ଼ୁଛି, ସ୍ନୋ ଜାଗାରେ ଯେମିତିକି ଆମର ସୈନ୍ୟମାନେ ଅଛନ୍ତି ହିମାଳୟରେ ବହୁତ ଥଣ୍ଡା ଯାଉଛନ୍ତି, କେତେ ଜଣ ଲୋକ ଆମର ପର୍ଯ୍ୟଟକମାନେ ବି ଓଡ଼ିଶାରୁ ବିଭିନ୍ନ ଜାଗାକୁ, ଓଡ଼ିଶାରେ ତ ଏତେ ଥଣ୍ଡା ପଡ଼େନି ବେଳେବେଳେ, କିନ୍ତୁ ଗଲେ ଗୋଟେ ସ୍ନୋ ବ୍ଲାଇଣ୍ଡନେସ୍ ହୁଏ। ସ୍ନୋ ବ୍ଲାଇଣ୍ଡନେସ୍ ମାନେ କ'ଣ? ସୂର୍ଯ୍ୟକିରଣ ଯେତେବେଳେ ସ୍ନୋ ଉପରେ ପଡ଼େ ସେଥିରୁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆଖି ଭିତରକୁ ଆସେ। ଆପଣ ଯଦି ପ୍ରୋଟେକ୍ଟିଂ ଗ୍ଲାସ୍ ୟୁଜ୍ କରିନାହାନ୍ତି ତାହେଲେ ସେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଗୁଡ଼ାକ ଆପଣଙ୍କର ମାକୁଲା ଡ୍ୟାମେଜ୍ କରିକି ମାକୁଲାକୁ କ୍ଷତି କରିପାରିବ, କର୍ନିଆର ଡ୍ରାଇନେସ୍କୁ ଅଧିକା ବଢ଼େଇଦେବ ଏବଂ ଅଧିକା କ୍ଷତି କରିବ। ତା ସହିତ ଥଣ୍ଡାରେ ଆଉ ଗୋଟେ ଫ୍ରଷ୍ଟ ବାଇଟ୍ ହୁଏ, ଫ୍ରଷ୍ଟ ବାଇଟ୍ ହେଲେ ଆଙ୍ଗୁଠି ଗୁଡ଼ାକ ହୁଏ, ମୁହଁ କାନ ନାକ ସହିତ ଆଖି ମଧ୍ୟ ଫ୍ରଷ୍ଟ ବାଇଟ୍ରେ ଆଫେକ୍ଟେଡ୍ ହୁଏ। ତା ଛଡ଼ା ଆମର ଯେଉଁ ନୂଆ ନୂଆ ଡ୍ରେସ୍ ପିନ୍ଧୁ, ବ୍ଲାଙ୍କେଟ୍ ଗୁଡ଼ାକ ଆମର ଘରେ ଥୁଆ ହେଇଥାଏ, ତାକୁ ଆମେ ଝାଡ଼ିକିରି ଆଣିକିରି ପିନ୍ଧିଦେଉ, ପିନ୍ଧିଦେଲା ଫଳରେ ସେ ଯେଉଁ ଆଲର୍ଜି ହୁଏ ସେଗୁଡ଼ାକ ମଧ୍ୟ ଆଖିକୁ କ୍ଷତି କରେ। ଏଣୁ ନିଜର ଯଦି ଆମେ ନିଜେ ଯତ୍ନ ନେଇପାରିବା ତାହେଲେ ଆମର ଶୀତ ଦିନରେ କିଛି ଅସୁବିଧା ହେବନି। ଆମେ ଯେଉଁ ପ୍ରଥମେ ଆଲୋଚନା କରୁଥିଲେ ଆଘାତ ଜନିତ ସମସ୍ୟା, ବାଣ ହେଉଛି ଗୋଟେ ଆଘାତ ଜନିତ ସମସ୍ୟାର ଗୋଟେ ମୂଳ କାରଣ, ଏବଂ ଯେତେ ଦୂର ପାରିବା ନିଜର ଆଖିର ନିଜେ ହିଁ ଯତ୍ନ ନିଅନ୍ତୁ। ବଢ଼ିଆ କଥା ଆପଣ କହିଲେ। କାର୍ଯ୍ୟକ୍ରମ ଶେଷ କରିବା ଡାକ୍ତର ପ୍ରଶାନ୍ତାନନ୍ଦ ମହୋଦୟ, ଚକ୍ଷୁ ଆମ ଶରୀର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, କହିବାକୁ ଗଲେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ନିଜସ୍ୱ ମହତ୍ତ୍ୱ ରହିଛି, କିନ୍ତୁ ଚକ୍ଷୁର ମହତ୍ତ୍ୱ ଜାଣିବାକୁ ହେଲେ ଆପଣ ମାତ୍ର ଘଣ୍ଟାଟିଏ ଆଖି ବନ୍ଦ କରି ବସନ୍ତୁ, ଆପଣ ଜାଣିପାରିବେ ଯେ ଦୁନିଆଟା କେମିତି ଅନ୍ଧାର ହୋଇଯାଏ। ଯେଉଁ କଥା ଡାକ୍ତର ପ୍ରଶାନ୍ତାନନ୍ଦ ମହୋଦୟ କହିଲେ, ଆମ ଚକ୍ଷୁର ଯତ୍ନ ଆମକୁ ନେବାକୁ ପଡ଼ିବ, ଆମକୁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ, କାରଣ ଯଦି ଥରେ କୌଣସି ଭୁଲ ବଶତଃ ବା ଅବହେଳା ବଶତଃ ଆମର ଦୃଷ୍ଟି ବାଧିତ ହୋଇଯାଏ ତେବେ ଅନେକ କ୍ଷେତ୍ରରେ ତାହା ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ କଷ୍ଟ ହୋଇଥାଏ ବା ଫେରି ନଥାଏ ମଧ୍ୟ। ତେଣୁ ବେଳେହୁଁ ସାବଧାନ ହୁଅନ୍ତୁ, ଚକ୍ଷୁରେ ଯତ୍ନ ନିଅନ୍ତୁ, ଚକ୍ଷୁରେ ସୁରକ୍ଷା କରି ଦୃଷ୍ଟି ଶକ୍ତିର ସୁରକ୍ଷା କରନ୍ତୁ। ମୋର ଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ ମୋର ଯେ ସାବଧାନତା ହିଁ ଆଘାତରୁ ଚକ୍ଷୁକୁ ରକ୍ଷା କରିପାରିବ। ଏଣୁ ଆପଣମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପାଠ ପଢ଼ିଲା ବେଳେ ଏବଂ ସବୁ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଡାକ୍ତର ନନ୍ଦ ମହୋଦୟ, ଆପଣ ଏ କଥାଟି ଆଖି ପାଇଁ କହିଲେ, ମୁଁ ଏଇଠି ସମସ୍ତ ଶରୀର ପାଇଁ କହିଦେଉଛି। କରୋନା ସମୟରେ ମଧ୍ୟ ଆପଣମାନେ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ, ଘରୁ ବାହାରକୁ ଗଲାବେଳେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରନ୍ତୁ ଏବଂ ବାହାରୁ ଘରୁ ଆସିବା ପରେ ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଡାକ୍ତର ନନ୍ଦ ମହୋଦୟ, ଆଜିର ଏହି କାର୍ଯ୍ୟକ୍ରମରେ ଚକ୍ଷୁର ବିଭିନ୍ନ ଆଘାତ ସମ୍ପର୍କରେ, ଆଘାତର ଚିହ୍ନଟ ସମ୍ପର୍କରେ, ଚିକିତ୍ସା ସମ୍ପର୍କରେ ଏବଂ ବିଶେଷ କରି ଆଗାମୀ ଶୀତ ଋତୁ, ପାର୍ବଣ ଋତୁ ଏବଂ ଦୀପାବଳି ସମୟରେ ଆଖିର ଯତ୍ନ ସମ୍ପର୍କରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ସୂଚନା ଆପଣ ଦେଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ, ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ନମସ୍କାର। ତେବେ ଶ୍ରୋତା ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ ଆସନ୍ତା ଶୁକ୍ରବାର ଦିନ 12:30 ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ବିଷୟକୁ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ କରୋନା ଟିକା ନିଅନ୍ତୁ। ନମସ୍କାର। ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା, ପଇସା ପଡ଼ୁନି ସମୟ ଯାଉନି ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା, କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା, ଫୋନ୍ଟିଏ କରି ଅବା ଚିଠି ଲେଖି ଆସ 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 ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ।